ଆମ ସହିତ ଅଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ଚନ୍ଦନ। ସିଧାସଳଖ ଆଲୋଚନା କରିବା ସାର୍, ଓଡ଼ିଶା ପର୍ବକୁ କେମିତି ଦେଖନ୍ତି? 4 ବର୍ଷ ଧରି ଏଠି ହେଉଛି, କୋଭିଡରେ ବନ୍ଦ ହୋଇଯାଇଥିଲା, ଆପଣ ଆଜି ଯୋଗ ଦେଇଥିଲେ, କେତେ ଖୁସି ଅଛନ୍ତି? ଓଡ଼ିଶା ପର୍ବ ଓଡ଼ିଆ ଜାତିର ଗର୍ବ, ଗୌରବ, ଗାରିମା ଏବଂ ଅସ୍ମିତା ତାକୁ ଆହୁରି ଗାରିମାମୟ କରିବା ପାଇଁ କରାହୋଇଛି ଏବଂ ଏଇଟା ଯେତେବେଳେ କରିଥିଲେ ଆମର ଶ୍ରଦ୍ଧେୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ମୋର ଜଣେ ପରମ ବନ୍ଧୁ ଯେ ମୋ ସହିତ କାମ କରୁଥିଲେ ଦେବେନ୍ଦ୍ର ପ୍ରଧାନ ପୂର୍ବତନ ମନ୍ତ୍ରୀ, ବହୁତ ଖୁସି ଲାଗିଲା। ମୁଁ କହିଲି ବହୁତ ବଢ଼ିଆ ହେଲା ଏବଂ ତାଙ୍କୁ ଏ ଯେଉଁ କାମ ଗୁଡ଼ାକରେ, କାରଣ ଏ ପାଇକ ବିଦ୍ରୋହ ସାଥିରେ ସେ ବି ସମ୍ପୃକ୍ତ ଥିଲେ ଏବଂ ଓଡ଼ିଆମାନଙ୍କର ସବୁ ପ୍ରକାର ତାଙ୍କର ସବୁ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ଅବଦାନ ରହିଛି ଭାରତବର୍ଷ ପାଇଁ ବା ବିଶ୍ୱ ପାଇଁ, ତାକୁ କେମିତି ଲୋକଲୋଚନକୁ ଯିବ ଏବଂ ଓଡ଼ିଆ ଜାତି ନିଜକୁ ଚିହ୍ନିବ, ଏବଂ ନିଜକୁ ଚିହ୍ନିବନି କେବଳ ଏବଂ ନିଜ ମାଟି ମା ପାଇଁ କାମ କରିବ, ରାଜ୍ୟକୁ ଗର୍ବିତ କରିବ ଏବଂ ଦେଶକୁ ଗର୍ବିତ କରିବ। ସେଥିପାଇଁ ମୁଁ ଏହା ସାଥିରେ ସେଥିରୁ ଜାଣିଛି ଆସିବା ପାଇଁ ତ ଇଚ୍ଛା ଥିଲା, ମଝିରେ ତ ଯେଉଁ ବନ୍ଦ ହୋଇଗଲା, କୋଭିଡ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରା ଆସିହେଲାନି, ଆଜି ଯେତେବେଳେ ଏକ ସୁଯୋଗ ମିଳିଲା ଏଠିକି ଆସିଛି ଏବଂ ନିଜକୁ ଧନ୍ୟବାଦ। ଆମ ସହିତ ଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ନିଶ୍ଚିତ ଭାବେ ବର୍ତ୍ତମାନ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଆ ସମାଜ ଓଡ଼ିଶା ପର୍ବକୁ ଆସିକି ସେ ନିଶ୍ଚିତ ଭାବେ ଖୁସି ଅନୁଭବ କରିଛନ୍ତି। କ୍ୟାମେରା ପର୍ସନ ନିରଜ ସେତ ଗଗନ, ଅର୍ଗସ ନ୍ୟୁଜ।